ଭାଦ ଦେଲେ ସରସ୍ୱତୀ ବିଷ୍ଣୁ ତୁମ୍ଭ ପାଖ କୁଟି ଆମକୁ ପଠାନ୍ତି ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ ଆହା ଶୁଣ ହୋ ସୁଜନେ ମୁଁ କ'ଣ ଆଉ ମଣିଷ ହେଇକି ଅଛି ମୁଁ ରାଜ ରାସ୍ତାରେ ବୁଲେଇ ଦେଲ ନନା ମତେ ଆଉ କ'ଣ ଆଉ କି ସୁଖ ଅଛି ଯେ ମତେ ଆଉ କହୁଛ ନନା କ'ଣ କହୁଛ କ'ଣ କହିବି ତମେ କ'ଣ କହୁନା କିରେ ତମେ ଏମିତି ହଉଛ ଦେଖିଲେ ଦୟା ଲାଗୁଛି କହ ମୁଁ ଏବେ କ'ଣ କରିବି କହୁନା ତମେ ତମର କ'ଣ କରୁଛ କର ଖାଲି ଗୋଟେ ଭାଗ୍ୟକୁ ତମ ସାଙ୍ଗରେ ମୁଁ ବୁଲୁଛି ନନା କିସ ଆଣିଥିଲୁ ନନା କିସ ନେଇଯିବୁ ଯାହା ତୁ ବୁଣିଛୁ ନନା ସେଇଆ ତୁ କାଟିବୁ ଯାହା ଭାରି ଜାତି ମତେ କରିଅଛି ଗୁଣି କିଛି ହେଇନାହିଁ ଏବେ ଆଣ୍ଠୁଏର ଅଛତି ଆଗକୁ ବେକେ ପାଣି ନନା ଆଗକୁ ବେକେ ପାଣି ଏଇଆ କହିଲୁ ନନା ହଁ ଇରେ ନନା ମୁଁ ତୋ ପାଇଁ କ'ଣ ଲୋକ କରୁଛୁ ଇରେ କ'ଣ ଲୋକ ଆରି ହେଇ କ'ଣ କଲୁ ଆଜି କି ଧୋକା ବାଜ ଦୁନିଆ ଇଏ ତୋ ସାଙ୍ଗରେ ବର୍ଷ ବର୍ଷ ଧରି ଛତା ଧରି ବୁଲିଛି ଝୁଲା ଧରି ବୁଲିଛି ଇରେ ଯାହା ଆଣେଇ ତତେ ଅଧା ଅଧା ଦିଏ ତୋ ପିଲା ଛୁଆଙ୍କ ପାଇଁ ମୁଁ ଦିଏ ଇରେ ସେତେ ଦିଏ ଆଜି କ'ଣ କହିଲୁ ଓଡ଼ିଶାକୁ ବସୁଛୁ ନନା କ'ଣ କହିଲୁ ଆଜି ମତେ ଭାରି ବାଧିଲା ଆଗକୁ ବେକେ ପାଣି ସାବଧାନ ରହ ତୁ ନନା ଏଇଆ ମତେ କହିଲୁ ଆଉ ପଛେ ଶୁଣୁ କ'ଣ କିଏ ରହିଅଛି ନନା କିଏ ବା ରହିବ ସାରୁପତ୍ର ତୋ ଜୀବନ ଆଗ ଚାଲିଯିବ ଏ ଦେହ ଏ ସମ୍ପତ୍ତିର କି ବା ମୂଲ ଅଛି ମିଛଟାରେ ନନା ଘନ ଗୁଣିକି ପୋଷୁଛି ଘନ ଗୁଣିକି ପୋଷୁଛି କ'ଣ କହିଲୁ ଘନ ଭାଇ ନା କହିଲୁ ଘନ ଭାଇ ବିରୁଦ୍ଧରେ ଯିଏ କହିବ ତ ମଝିରେ କ'ଣ କହୁଛ ଶୁଭୁନି ଆଉ ଗୋଟେ ପଦ କହିସାରେ କ'ଣ ଏବେ ବି ଶୁଭୁନି ଆଉ ପଦେ କହିସାରେ ଇରେ କ'ଣ ମଝିଟା କ'ଣ କହୁଛ ହାଣି ଦେବି କାଟିଦେବି ମାରିଦେବି ଘନ ନାଁରେ ଯିଏ କହିବ ହଁ ପୁରା ମୁଣ୍ଡ ଖାଇସାରିଲାଣି ଯାହା କହୁଛି ତୁ ମାରିଦେଲା ମତେ ଫୁଲ ଲଗେଇଥିଲି ମନ୍ତୁରା ଫୁଲ ତାକୁ କାଢିଦେଲା ଟୋଟାଲ ସିଏ ଚାହିଁଛି ମତେ ମାରିଦେବ କେମିତି ଆଉ ଗାଁ ଦଣ୍ଡ ସାରା ପୁଣି ବିଶୁ ଅଛି ଝୋଟି ମୁଁ ଅଛି ନନା ମୋର ରହିଲା କୋଉଠି ଖୋଜି ଖୋଜି ଥକିଲିଣି କୁଆଡେ ଗଲା ନନା ସିଏ ନ ରହିବା ଭଲ ଦାନ ମିଳିଯିବ ସିନା ଦାନ ଦିଅ ତାକୁ ଦାନ ଦିଅ ଦିଅ ତାକୁ କହୁଛି ଝୋଟି କୁଆଡେ ଭଲ ହେଇଛି ଭଲ ହେଇଛି ଆଜ୍ଞା କୋଉଠି ଭଲ ହେଇନି ଭଲ ହେଇଛି ଖରାପ ଦିଅ ଦିଅ ତାକୁ ଦିଅ ଦାନ ମୋର ଆଉ କ'ଣ ଅଛି ମୋର ତ ଜୀବନରେ ଆଉ ସୁଖ ନାହିଁ ଆଉ ହଁ ସେଇ ପିଉ ଏଇ ବାଇଗଣଟା ନାଇଁ ନାଇଁ ତୁମେ ନିଅ ହଁ ଦିଅ ଦିଅ ନାଇଁ ନେଉଥିଲି ତ ହଁ ନେଇଯାଅ ତୁମେ ସବୁ ନିଅ ବାଇଗଣଟା ମୋର କିଛି ଆଉ ଦରକାର ନାହିଁ ଫୁଲ ମାଳ ଦେଇଛନ୍ତି ମୁଁ କ'ଣ ଫୁଲ ମାଳ ନେଉଛି ତୁମେ ନିଅ ଦିଅ ମୋର ଆଉ କ'ଣ ଅଛି ନନା କ'ଣ ଜୀବନ ମୋତେ ମାରିଦେଲ ସାରିଦେଲ ସବୁ ଆଉ କ'ଣ ଅଛି ନା ଆଉ କିଛି ନାହିଁ ଆଉ କ'ଣ ଜୀବନ କିଛି ହବ ହିସାବ ପତ୍ର ଯାହା ସବୁ କର ନିରବାଇ ଆହି ବୈଦି ଗାଡ଼ି ମଠରେ ହଁ ହିସାବ ପତ୍ର ଯାହା କର ହଁ ହଉ ହିସାବ ପତ୍ର ଯାହା କରେ ମୁଁ କ'ଣ ଜାଣିନି ସେ ହିସାବ ସବୁ ଜାଣି ତୁ ହିସାବ ପତ୍ର ଭୁଲ କରୁ ମୁଁ କ'ଣ ହିସାବ ପତ୍ର ଜାଣି ଦୁଇ ଦୁଇ ଚାରି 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 ଆଠ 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 ଷୋହଳ ତିନି ତିନି ନଅ ଚାରି ତିନି ବାର ଏଗୁଡ଼ା ସବୁ ହିସାବ ପତ୍ର ଜାଣିଛି ନା କିନ୍ତୁ ସବୁ ଭୁଲ କରୁ ମୁଁ ସବୁ ସହିଯାଏ ମୁଁ କିଏ ମୋ ଘର କେଉଁଠି ମୁଁ କ'ଣ ମୁଁ ଆଜି କୁଆଡ଼େ ଆଇଛି ମୁଁ ତ କିଛି ଜାଣିପାରୁନି ଚାଲ ନା ଚାଲ କାହିଁ ଗୋଟେ ଅଯୋଧ୍ୟା କ'ଣ ଆଉ ଯିବି ଆଉ ମୋ ଭାର୍ଯ୍ୟା ତମକୁ ଯଦି ଔଷଧ କଲା ବୋଲି ତମେ କହୁଛ ମାନେ କ'ଣ କଥା ଏଇଟା ତମ ମାନସିକ ଦୁର୍ବଳତା ତା ଫାଇଦା ଘନ ଗୁଣି ଉଠେଇଲ ଟଙ୍କା ଦେଲ ଦେଲି ତାକୁ ଫୁଲ ଦେଇକି ଅଷ୍ଟପ୍ରହରୀ ବେଶ ହେଇକି ବୁଲିଲ ଏବେ ବି ସୁଧୁରି ଯାହା ବେଳ ଅଛି ଧୋକାବାଜ ଦୁନିଆରେ କିଏ ବା କାହାର ତୁ ତମର ନନା ମୁଁ ବି ତୋର ନାଇଁ ନନା ତମେ ପୁଣି ମିଛ କହୁଅଛ କିଛି କହୁ ନାହିଁ ନନା ଦେଖେ ସାମ୍ନାରେ କଦଳୀ ଗଛ ନନା ସାମ୍ନାରେ କଦଳୀ ଆଳୁ ସାରୁ ପରିବାରେ ନାହିଁ ଆଉ ଲୋଭ କୋଉଠାରେ ଲୋଭ ଅଛି ନନା ତମେ କ'ଣ କରିବ ନନା କ'ଣ କରିବ ଲୋଭ ଅଛି ଯଦି ନନା ସେଇ ହିଁ ମାଧବ ମାଧବ ପାଦରେ ନିତ୍ୟ ମନ ଆମ୍ଭ ଥିବ ନନା ମନ ଆମ୍ଭ ଥିବ କାହା ନନା ଆରେ ଖାଲି କ'ଣ ଯାଉଛ ପଦେ ପଦେ ଗାଉନ ଆହା ନନା ଓ ଡେଙ୍ଗା ପାଇଁ ଡେଙ୍ଗି ନନା ଗେଡ଼ା ପାଇଁ ଗେଡ଼ି ତୋ ପାଇଁ ଗଲା ନନା ଆମ ଜୀବନ ଛାଡ଼ି
ସତ କଥା ନନା କହୁଛି, ନୂଆ ବୋଉ ମତେ ଔଷଧ କରିଛି। ଔଷଧ କରିଛି କି ନାହିଁ ଅଧ ଘଣ୍ଟା ପରେ ମୁଁ ଦେଖୁଛି। ନନା ପରେ ମୁଁ ଦେଖୁଛି, କଥା ହବା ଆଗେ। ମା ମାନଙ୍କ ଦାନ ନବା, କେତେ ପ୍ରକାର ପିଠାପଣା ହଉ ତାକୁ ସବୁ ଦେଖିବା, ତାପରେ ମୁଁ ତୋ କଥା ବୁଝିବି। ଦାନ କଣ ଆଜି ମୁଁ ନେବି? ମୁଁ ବାଟ କରିଛି ଆଜି। ମୁଁ କଣ ଦାନ ନେବି? ଦାନ ଆଜି ନିଅ। ମତେ ବା ଔଷଧ ହେଇଛି। ଧର୍ମରେ ଚାଲୁଥିବା ଲୋକ ଔଷଧ ହେଇଛି। ଏ ନନା ହଁ, ଆଉ ଡେରି କରିବାନି। ଦେଖ ନନା, ବାର ଆଡ଼େ ଦାନ, ସବୁ ଦାନ ଟିକେ ନବା, ଘରେ ନେଇ ଭାର୍ଯ୍ୟାଙ୍କୁ ଦବା, ପିଲାଙ୍କୁ ଦବା, ଖୁସି ହେବେ। ସେ ଦାନରୁ ନନା ମତେ କଣ ମିଳିବ? ମତେ ବା ଔଷଧ ହେଇଛି। ଔଷଧ ହେଇଛି, ମତେ ବା ଗୁଣି ହେଇଛି। ମତେ କିଏ କଣ କରିଛି? କିଏ ଗୁଣି କଲା ତମ? ନୂଆ ବୋଉ କରିଛି। ନୂଆ ମୋ ସ୍ତ୍ରୀ ତମକୁ ଗୁଣି କରିଛି? ହଁ, ଗୁଣି କରିଛି। ଗୁଣି କରିଛି ମୋ ସ୍ତ୍ରୀ? ହଁ। ଆଉ ଥରେ ମୋ ସ୍ତ୍ରୀ ନା କହିବୁ? ତୋ ସ୍ତ୍ରୀ କହୁଛ? ମାରିକି ତୋ ଚହଳି ଛଡ଼େଇ ଦେବି। ପଛ ପଟ ଯୋଉ ଗୁଣ୍ଠେ ଢିଅ ଅଛି ତାକୁ ନବା ପାଇଁ ମତେ ଗୁଣି କରିଛି। ତୋ ଢିଅ ନବା? ହଁ, ତୋର ଢିଅ। ହଁ, ଆଜି ଯାଏ ତ ଘର ଯିବା ହେଇ ଶ୍ୱଶୁର ଘରେ ପଡ଼ିଛ। ହଁ, ପୁଣି ସେ ଶ୍ୱଶୁର ଘର ଯୋଉ ଗୁଣ୍ଠା ଅଛି, ଗୁହା ପଛ ପଟ ଯୋଉ ଗୁଣ୍ଠଟା ଶ୍ୱଶୁରର? ହଁ। ଆଉ ମୋର କହୁଛ? ହଁ, ସେଇଟା କିଛି ଅଛି? ମୁଁ ବା ଲେଖିଦେଲେ ହେଇଯିବ। ହେଇଯିବ ମୋ ସ୍ତ୍ରୀ ଗୁଣି କରିଛି? ହଁ, ଗୁଣି କରିଛି। ଟୋଟାଲ ପାଗଳା ହେଇକି ଘନ ଗୁଣିକି ପୋଷୁଛ? କେତେ ଟଙ୍କା ତାକୁ ଦେଲେ? ତାକୁ ଦେଇଛି 1500 ଟଙ୍କା ଘନକୁ। ହଁ, 1500 ଟଙ୍କା ନନା। ମତେ ବା ଔଷଧ ହେଇଛି, ମତେ ଦେହ ଭଲ ଲାଗୁନି। କଣ ଔଷଧ ହେଇଛି ବୋଲି ଲକ୍ଷଣ କଣ କଣ ମତେ ଟିକେ କହିଲ? ମୋ ଗୋଡ ହାତ ଶିରି ଶିରି ହେଇଯାଉଛି, ରାତିରେ ସ୍ୱପ୍ନ ଆଉଛି, ମୋ କାନରେ ସ୍ୱପ୍ନରେ ଆଉଛି କି ଗୋଟା ଭୂତ ଗୋଟେଇ ଆଣୁଛି। ମୁଁ ଦୌଡ଼ି ଡାକୁଛି, ହାତ ପାଉନି, ଡାକିଲା ବେଳକୁ କେହି ଶୁଣୁନାହାନ୍ତି। ନନା ମୋ କାନରେ ଗୋଟା କିଏ ସବୁବେଳେ କଣ କହୁଛି? ଏମିତି ଆସ, ତମ ପାଇଁ ବ୍ୟବସ୍ଥା କରିଛି ରେ ନନା। ଏଇ ମତେ ସେଗୁଡ଼ା ଦେଖା, ମତେ ସେଗୁଡ଼ା ଦେଖାଲା। ଇଏ ସଂକ୍ରାନ୍ତି ହନୁମାନଙ୍କର ପୂଜା ଫୁଲ, ଯଦି ହନୁମାନ ସତ୍ୟ, ଯଦି ଧର୍ମ ସତ୍ୟ, ଦେଖିବା ତୋର କିଏ କଣ କରିବ। ଓଙ୍ଗ ହନୁମତେ ନମଃ, ଓଙ୍ଗ ହନୁମତେ ନମଃ, ଓଙ୍ଗ ହନୁମତେ ନମଃ। ହେ ନନା, ଓ ମତେ କାହିଁକି ଟିକେ ଭଲ ଲାଗୁଛି, ଲାଗିଲେ ସତେ ସତେ ଲାଗୁଛି ନନା। ଓ ଭୂତ ଛାଡ଼ିଲେ, ଗୁଣି ଛାଡ଼ିଲେ, ଗୋଟା ଗରା ଫରା ଝାଡ଼ୁ ଫାଡ଼ୁ କାମୁଡ଼ିକି ନେଇକି ପୁଣି ଗରା ଖୋଜିବି? ଠିଆ ହୁଅ, ଅନ୍ଧବିଶ୍ୱାସୀ ହୁଅ ନା। ଆଉ ଗରା କରିବାନି, ସେତିକି ସେତିକି ଥାଉ, ସେତିକି ଭଲ ଲାଗୁଛି। ହଁ, ମତେ ନନା ଆଉ ମଲା ଭଳିଆ ଲାଗୁଛି ନା? ମତେ ଟିକେ ସତେଜ ଲାଗୁଛି, ଜଡ଼ ଦେହରେ ଜୀବନ ପଶିଲା ଭଳିଆ ଲାଗୁଛି। ଲାଗୁଛି ନନା, ମତେ ଲାଗୁଛି ହିମୋଗ୍ଲୋବିନ୍ ଠିକ୍ ଠାକ୍ ଚାଲିଛି ତା ଇଂଲିଶ ବି ଜାଣିଛ? ହଁ ନନା, ସବୁଠୁ ଏପଟେ ସୋଡ଼ିୟମ ପଟାସିୟମ ସବୁ ଠିକ୍ ଠାକ୍ ଲାଗୁଛି ନନା। ଦେଖିଲେ ଏଇ କାନ କତିରେ କ୍ୟାଲସିୟମ ଠିକ୍ ଅଛି? ଫୁକିଦେଲ କ୍ୟାଲସିୟମ ଅଛି କି ନାହିଁ ମୁଁ ଜାଣିନି, କାନରେ କିନ୍ତୁ ପୃଥିବୀ ଯାକର ମଇଳା ମଇଳା ଅଛି। ସେଥିରେ କ୍ୟାଲସିୟମ ଥବ ବା କୋଉଥିରେ? ହଁ, ଟିକେ ଶୁଙ୍ଘିଲ ଏବେ ଭଲ ଲାଗିଲେ? ହଁ, ମତେ ଏବେ ଭଲ ଲାଗୁଛି। ଇରେ ମୋ ଠେକା ଖୋଲିଛି କି? ହଁ, ଔଷଧ କହିକିରି ଏତେ ଦିନ ଚଲେଇଛ, କିଏ ତମକୁ କିଏ କଲା? ଏବେ ଠିକ୍ ଠାକ୍ ଅଛି? ହଁ, ବଢିଆ। ଚାଲ ନନା କଥାବାର୍ତ୍ତା ହବା, ଚାଲ ଡାଲ କିଏ ଆଲୁଚ ଆଣ ପୋଡ଼ ପିଠା ମା କରିଛି। ଏଇଟା ଚିତ୍ତଉ ମା ଆମର କରିଛି, ଚିତ୍ତଉ ଚିତ୍ତଉ ଅମର ଆସିଆରେ। ହଁ, ଏ ଲାଗୁ ହଇ ମା, ଏ ପୋଡ଼ ପିଠା କିଏ କରିଛି? ନିଜେ କରିଛନ୍ତି ମା। ଇଏ କି ପିଠା? ମଣ୍ଡା ପିଠା ମା। ହେ, ଦେଖିଲ ଦେଖିଲ ଲଡ଼ୁ ଆଇଛି, ଶୁଆ ଖାଇବ। ଏ ଲଡ଼ୁକୁ ଛାଡ଼ି ମୁଁ ଗୁଣି ହେବି? ଏ ଲଡ଼ୁ ନ ଖାଇ ମୁଁ ଗୁଣି ହେଇକିରି? ଇଏ ନନା, ହଁ ଏଇଟା ଟିକେ ଖାଇଲ ଦେଖି। ତମେ ଖାଉ ନା? ନାଇଁ ତମେ ଖାଇବ। ହଁ ବା, ହଁ ଦେଖିଲ ଖଣ୍ଡେ ଦେଖି ପରଧନରେ ଖାଇବା ଲୋକ ଖାଇଯା। ହଁ, ବଢିଆ ବଢିଆ ମା ମାନେ ବଢିଆ କରିଛ। ଏ ମା ନନା, ହଁ ବଢିଆ କରିଛ। ବା ବଢିଆ ନନା, ଏଇଟା ରଖ ତମ ଝିଅର ଗୋଟାଏ। ତ ତମ ଝିଅର ରଖ ଏଇଟା। ଏଇଟି ମା ନନା ବିରି ହେଇଛି ରେ ନନା। ଏଇଟା ନନା କଣ କହନ୍ତି, ମୋମୋ ନା କଣ? ମୋମୋ? ହଁ, କଣ ଗୋଟା କହ। ଆମେ ଯାହାକୁ କହନ୍ତୁ ଦହି ଚଲା, ତାକୁ କଚମ୍ବର କହି ଲକ୍ଷେ ଟଙ୍କାରେ ବିକୁଛନ୍ତି। ଆଚ୍ଛା, ଆମେ ଯାହାକୁ ମଣ୍ଡା ପିଠା କହୁ କହୁ ତାକୁ କହୁଛନ୍ତି ମୋମୋ। ସେଇଆ? ହଁ ବା, ଓ ଯାହାକୁ ଥୋଇବି ନନାକୁ ଟି ଧୋଇଲ। ତୁମେ କଣ ମତେ ଭାବୁଛ ଔଷଧ ହେଇ? ମତେ କହୁଛ ଗୁଣି ହେଇଛି? ଆଉ ଗୁଣି ନା ପୁଣି ଏତେ କହି ହନୁ ମାନ ବେଗେ ଚଳି ଗଲା, ଏରା ତର ବୁଜ ଖଣ୍ଡେ ଧରି ଖାଇ ପକାଇଲା। ଇରେ ଚାରିଆଡ଼େ ବୁଲି ବାଲି ସମସ୍ତଙ୍କୁ ଦେଖିଲା, ଇରେ ଗାମୁ ସାସା ଖୁଟେଇ ଦେଲ ମତେ ଖଣ୍ଡେ ଦିଅ।
ଏଇଟା ନେଇ ଯାଅ କାଙ୍ଗାଳ ଏବେ ଦିଅ ନିଅ ଦେଲି ମତେ ବୁ ଏବେ ଭଲ ଅଛି ସବୁ ନେବି ହଁ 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 ଦିଅ ଏଇଠି କୋଉଠି ମାରିଦିଅ କୋଉଠି ତମେ କାହିଁ ନେବ ଦିଅ ମା ସେ ନିଏ ନା ଇଏ କଣ ଭୁଲ ସେ କହୁଛି ସଂସାର ମିଛ ଇଏ କଣ ଭୁଲ ପଇସା ମିଛ ଦୁନିଆ ବୋଲି କିଛି ନାହିଁ ହେ ଏଇଠି ଝିଅ ଆମର କରିଛି ଖା ନଣା ମୁଁ କଣ ତାକୁ ଖାଇବି ଆଉ ମୁଁ ଆକୁ ଖାଇବି ଆରେ ଏତେ କହି ହନୁମାନ ବେଗେ ଚଳିଗଲା ରାବଣ ଦୁଆରେ ଯାଇ ପ୍ରବେଶ ହୋଇଲା ତରଭୁଜ ବାଡ଼େଇ କି ଖଣ୍ଡେ ଖାଇଗଲା ନାଇଁ ବା ମୁଁ କଣ ଖାଇବି ମିଟୁ ଆଇଲା ବେଳକୁ କହୁଥିଲା ଝିଅ ପାଇଁ ଏଇଟା କଣ ଆଣିବାକୁ ଏଇଆକୁ ନେଇଯିବି ଆଉ ଓ ଓ ନନା ଓ ନନା ରେ ଗଲା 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 ତରଭୁଜ ନେଇକି କୁଆଡେ ପଳେଇଲା ମା ନା କଣ କୃଷ୍ଣ ନାୟକ ବାପ ଘର କୋଉଠି ବଡ ଘାଇ ଶାଶୁ ଶ୍ୱଶୁର ଆଈ ଶାଶୁ ନୟାଗଡ଼ରେ ଯାହା ମାଲକାନଗିରିରେ ସେଇଆ ଜଗତସିଂହପୁରରେ ସେଇଆ କୋଉଠି ଗୋଟେ ଶାଶୁ ବୋହୂ ପଡିବାର ଆମେ ଦେଖିଲୁ ତମ ଘରେ ମା ଶାଶୁ ବୋହୂଙ୍କର ପଡେ ହଁ ପଡିଛି ଆଜ୍ଞା ମଝିରେ ମଝିରେ ଟିକେ ଟିକେ ହଉଥିବ ଏଇଟା କେତେ ଦିନ ଥର ହଏ ମା ଦଶ ଦିନରେ ନା ବାର ଦିନରେ ନାଇଁ ଜମା ହୁଏନି ଜମା ହୁଏନି କି ଗୋଟା ଶିଖେଇ ଦେବ ଗୋଟେ ଶାଶୁ ବୋହୂ କଳି ହବନି ଆଜ୍ଞା ଇଟା ସିମେଣ୍ଟ କଂକ୍ରିଟ ବିନା ବରଂ ଘର ହେଇପାରିବ କିନ୍ତୁ ଯୋଉଠି ଘର ଥିବ ସ୍ୱାମୀ ସ୍ତ୍ରୀ ଭିତରେ କଳି ନାହିଁ ଶାଶୁ ବୋହୂ ଭିତରେ କଳି ନାହିଁ ସେଇଟା ଆନ୍ଧ୍ରା କି ତାମିଲର ଘର ହେଇଥିବ ଓଡ଼ିଆ ଘର ଜମା ନୁହଁ ହଉ ମା ପାଖ ଲୋକଙ୍କୁ ଦିଅ ମା ନାଁ କ'ଣ ଜ୍ୟୋତ୍ସ୍ନାନନ୍ଦ ବାପ ଘର କେଉଁଠି ସମାଗଳ ସମାଗଳ ଶାଶୁ ଘର ଏଇଠି କ'ଣ କରୁଛ ମା ମୁଁ ବିଜୁଳି ଦିଦି ଭାବେ କାମ କରୁଛି ଆମର ପଞ୍ଚାୟତରେ ଲୋକଙ୍କର କଲ୍ୟାଣ କରୁଛ ଆଜ୍ଞା ହଁ ବଢ଼ିଆ ଘରେ କିଏ କିଏ ଅଛନ୍ତି ମା ପିଲାମାନେ ଯା ଦିଅର ପିଲାମାନେ କେଇ ଜଣ ସ୍ମୃତି ଅନୁଭୂତି କଥା କହୁଛ ନାଇଁ ବା ଅନେଶତ ମହାବାତ୍ୟାକୁ ଯିଏ ଦେଖିନି ତମରି ଫଟୋଟା ଉଠେଇବ ଘରେ ମାରିବ ତମ ନାଁ ଲେଖିବନି ମତେ ବା ଗୁଳିଗାରଟି ହେଇଥିଲା ହଁ ଇଏ ନନା ଫୁଲ ପକେଇ ମତେ ଭଲ ଖାଲି ସେତିକି ଭଲ ପାଏ ବୋଲି ମୋ ସ୍ତ୍ରୀ କି ବଦନାମୀ କଲ ଶେଷରେ ମତେ ଗୁଣି କରିଦେଇ ବାର ଆଡ଼େ କହିଲା ତମ ସ୍ତ୍ରୀ ମତେ ଗୁଣି କରିଛି ହଁ ମତେ ଲାଗିଲା ସେମିତି ମୁଁ ତ ବେଳା ଖରାପ ନନା କ'ଣ ହେଲା ସତରେ ଗୁଣି କି କ'ଣ ମୋ ବେଳା ତ ଖରାପ ମା ସେ ଝିଅକୁ ଦିଅ ହଁ ଏଇ ଝିଅ ସାଙ୍ଗରେ କଥା ମା ନାଁ କ'ଣ ନଳିନୀ ପ୍ରଭା ମିଶ୍ରା କ'ଣ କରୁଛ ମା ଘରେ ଅଛି ଆଉ ଚାକିରି ବାକିରି ଆଉ କିଛି କଲନି ନାଇଁ ଆଚ୍ଛା ଘର କରଣା ସବୁ କ'ଣ ଜାଣିଛ ଘରେ ଅଛି ସବୁ ଜାଣିଛି ପିଠା ପଣା ଭଲ ମନ୍ଦ ସବୁ ଜାଣିଛି ସବୁ ସବୁ ଜାଣିଛି ଆଚ୍ଛା ଯାହା ହଉ ବାପା ଘରୁ ସବୁ ଶିଖିକିରି ଆସିଥିଲ ହଁ ବଢ଼ିଆ ହଉ ବଢ଼ିଆ ବାପା କ'ଣ କରୁଥିଲେ ମା ବାପା ସବରେଷ୍ଟ ଅଫିସରେ ମୋହରି ଆଡ଼ିଥିଲେ କ'ଣ ନାଁ ରବିନାରାୟଣ ମିଶ୍ର ଏଇ ନନା ମୁଁ ନାଁ ଶୁଣିଛି ହଁ ମୁଁ ବି ଶୁଣିଛି ଦେଖିଛି ନନା ଗରା ତକ ତକ ଲୋକ ଏତେ ଉଚ୍ଚା ହଁ ନନା ଭାରି ସ୍ପଷ୍ଟ ଆମେ ସେତେବେଳେ ବୁଲୁଥିବୁ ଦାଣ୍ଡରେ ହଁ ସେ ଲୋକ ଡେଙ୍ଗା ଲୋକଟା ସାଇକେଲ ନେଇ ଯାଉଥିବ ଆମେ ଡରି ଯାଉ ନା ନନା ସେ କଥା କହୁଛ ତମର ମନ ଅଛି ମୁଁ ନବମ ଦଶମରେ ପଢୁଥିଲି ବୁଢା ଯୋଉଠି ଦେଖିବ ସେଇଠି ରଖିଦବ ପଚାରିଦବ ପ୍ରଶ୍ନ ନା ଆଉ ହଁ କ୍ୱେଶ୍ଚିନ୍ କ'ଣ କରୁଛ କ'ଣ ପଢୁଛ କହିବ ଅଠର ତିରିଶ କେତେ ରୁହ ଭଲରେ ରୁହ ସେ ଭାଇଙ୍କି ଟିକେ ଦିଅ ଭାଇ ହାତରେ ସେଇଟା କ'ଣ ଧରିଛନ୍ତି ଚକୋଲେଟ୍ ଚକୋଲେଟ୍ ଆମ ଦୁଇ ନନାଙ୍କ ପାଇଁ ଭଲ କରିଛ ଭଲ କରିଛ କାଇଁ ତମ ଝିଅ ଖାଇବ ଝିଅଟା ଡାଇଁ ଡାଇଁ ହଉଛି ହଁ ଭାଇନା ନାଁ କ'ଣ ବିଜୟ ପୃଷ୍ଟି କ'ଣ କରନ୍ତି ଆଜ୍ଞା ଏଇ ଦୋକାନ କରିଛି କି ଦୋକାନ ତେଜରା ଦୋକାନ ତେଜରା ଦୋକାନ ଯୋଉ ଜିନିଷଟା ବିକ୍ରି ହେଇନଥିଲା ବର୍ଷ ହେଲା ସେଇଟା ଦୁଇ ନନାଙ୍କୁ ଦବାକୁ ନା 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 ଆଉ ଯେତେ ଦିନ ପୁରୁଣା ହଉ ବା ଦିଅ ଆର ଗାଡି ନେକ୍ସଟ ଗାଡି ସେ କଣ୍ଡକ୍ଟର ବି ଚିହ୍ନା ଇଂଲିଶ ବି ଜାଣିଛ ସେ କଣ୍ଡକ୍ଟର ବି ଚିହ୍ନା ଥିବ ତା ଦେହରେ ପଠା ହବ ଯୋଉ ବସ୍ ଯାଉଥିବ ଲୋକ ନେବେ କମ ତମ ଘରକୁ ଜିନିଷ ନେବେ ତମରି ଘରେ ତ ଏକା ଲୋକ ମୋ ଘରେ କେହି ନାହାନ୍ତି ପୋକ ନନା କେତେ ଦିନ ହେଲା ମୁଁ କ'ଣ ଅବସ୍ଥା ମୋର ଖରାପ ଥିଲା କହିଲି କ'ଣ ମୁଁ ବର୍ବାଦ ହେଇଯାଉ ବର୍ବାଦ ଆଉ
ନିଜ ଗୁଣରୁ ପାଗଳ ହେଲ, ଲୋକଙ୍କ ଆଗରେ ନେଇ ଜିଭ ଦେଖାଉଥିଲା। ମୋ ବେଳ ତ ଖରାପ ଥିଲା, ମୁଁ ଆଉ କ'ଣ କରିବି। ଏବେ ସବୁ ଭଲ ହେଇଯିବ। ହଁ ଭଲ ଲାଗୁଛି। ପାଟି ଭଲ? ପାଟି ଭଲ ଅଛି। ଆଉ ନଖ ସେତା ପଡ଼ିଥିଲା ଯୋଉ ନଖ କଣିଗଲା? କଣିଗଲା। ଆଉ ଘନ ଗୁଣି ଡାକୁନି ନା? ଘନ ଗୁଣି ସାର ଆଉ ବେକାର ତାର ଗୋଟେ ଭଲ ଭ୍ରମରେ ପଡ଼ିଥିଲି। ହଉ ଏଇଠି କଥା ହବା ସେ ଭାଇ ଭାଇ ସାଙ୍ଗରେ ଧୋବ ଭାଇ ନା କ'ଣ? ସୁଖଦେବ ନାୟକ। କ'ଣ କରନ୍ତି? ମୁଁ ରୋଷେଇବାସ କରେ, ମିଠା କାମ କରେ। ରୋଷେଇବାସ ମାନେ ସ୍ତ୍ରୀ ନାହିଁ ଘରେ? ନା ନା, ମୁଁ ଆମ କାଟିନ ସିଷ୍ଟମ ଆମର ବାହାରେ ରୋଷେଇ କର। ହଁ ନନା, କୋଉ ସ୍ତ୍ରୀ ତା ସ୍ୱାମୀ ଉପରେ ବେଶୀ ଖୁସି କହିଲ? ଯୋଉ ସ୍ତ୍ରୀ ଯୋଉ ସ୍ୱାମୀ ଯୋଉ ସ୍ୱାମୀ ରୋଷେଇଆ ରୋଷେଇଆ ସେ ତ ମୁଁ ଯାଉଛି ବାପ ଘରକୁ, ତୁ ତ ଜାଣିଛୁ କରିଦେ। ଆଉ ରୋଷେଇ ଥୋଉ ନନା, ଭିଡ଼ କାମ ଆଉ ଦୁନିଆରେ କିଛି ନାହିଁ କିଛି ନାହିଁ। ଆଜ୍ଞା, ଏ ରୋଷେଇଆ ଲାଇନ କି କେତେ ବର୍ଷ ହବ ଆସିଲେ? 20 ବର୍ଷ। ଗୁରୁ କିଏ? ଗୁରୁ ମୋର କେମିତି? ଗୁରୁ ମୁଁ ନିଜେ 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 ଗାଁରୁ ରୋଷେଇ କରିଥିଲି। ଡାଲମା କେମିତି କର ଟିକେ କହିଲି? ଡାଲମା ଗୋଟେ ବାଡ଼ିଆ ଡାଲମା ଅଛି, ଗୋଟେ ପ୍ଲେନ୍ ଡାଲମା ଅଛି। ପ୍ଲେନ୍ ଡାଲମା? ପ୍ଲେନ୍ ଡାଲମା। ପ୍ଲେନ୍ ଡାଲମା ସବୁ ପରିବା ପଡ଼ିବ, ଯେତେ ପରିବା ନଦୀ ପଡ଼ିବ, ବିମ୍ ପଡ଼ିବ, ଗାଜର ପଡ଼ିବ, ବିଟ୍ ପଡ଼ିବ, ପୋଟଳ ପଡ଼ିବ, କୋବି ବି ପଡ଼ିବ, ତାପରେ କଟା ହେଲା, କଟା ହେଲା ଆଳୁ ପଡ଼ିବ, ଆଳୁ ପଡ଼ିବ, ଦେଶୀ ଆଳୁ ପଡ଼ିବ, କଖାରୁ ପଡ଼ିବ, ଅମୃତଭଣ୍ଡା ପଡ଼ିବ, ସାରୁ ପଡ଼ିବ, ଯେତେ ପରିବା ଅଛି ବାସ ପଡ଼ିବ। ଆଜ୍ଞା ହଁ, କଟା ହେଇଗଲା। ହଁ ତାପରେ ତା ଡାଲମା ସିଝା ହେବ, ଆଗ ଫାଷ୍ଟ ପରିବା ପଡ଼ିବ, ତାପରେ ଡାଲମା ନା ହରଡ଼ ଡାଲି ହବ। ଓହୋ, ମୁଁ ଭାବିଲି କୋଳଥ ମୁଗ ବି ଡାଲି ହବ। ଆଚ୍ଛା ଆଚ୍ଛା ଭାଇନା, ହଁ ବାଡ଼ିଆ ଡାଲମା କହିଲେ କ'ଣ? ସିଏ ବାଡ଼ିଆ ଡାଲମା ଖାଲି ମାନେ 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 ଗୋଟା କଷା ଡାଲମା, ସିଏ ହବ କଷା ହବ, ତାପରେ ପରିବା ପଡ଼ିବ, ଆଗ କଷା ହବ ପରିବା, ସବୁ କଷା ହିଁ ଡାଲମା ବାଡ଼ିଆ ଡାଲମା କାହିଁକି? ଏଇଟା ମୋଟାଳିଆ ଡାଲମା ହବ, ବାଡ଼ିଆ ଡାଲମା ହବ ପାଠ ସେଇଠି। ବାଡ଼ିଆ ଡାଲମା ହେଉଛି ପୁରୀର ପ୍ରସିଦ୍ଧ ଡାଲମା। ଡାଲମା ଏମିତି ହବ ରୋଷେଇ କାନ୍ଥକୁ ଛାଟିବ, ଲାଗି ରହିବ କାନ୍ଥରେ, ଲାଗି ଖସିବନି, ବାଡ଼େଇ ଦେଲେ ନା ଦେଲା ବାଡ଼ିଆ ଡାଲମା। ହଉ ବଢିଆ କଥା ହେଇକି ବଢିଆ ଲାଗିଲା। ଘରେ କିଏ କିଏ ଅଛନ୍ତି? ଘରେ ଅଛନ୍ତି ବୋଉ ଅଛି, ମୋ ସ୍ତ୍ରୀ ଅଛି, ଆଉ ପିଲା ମୋର ଦୁଇ ପୁଅ ଗୋଟେ ଝିଅ। ମୋ ସ୍ତ୍ରୀ କ'ଣ ପାଇଁ ନିହାତି ଦରକାର? ହଁ ଆଉ କହିବାକୁ ପଡ଼ିବ ନିଶ୍ଚିନ୍ତ। ଆଉ କ'ଣ କହିଲେ ଅସୁବିଧା ହବ? ଗାଁ ବାଲାଙ୍କର ସ୍ତ୍ରୀ କାଳେ ଭାଇନା ଡରିଗଲେ ଡରିବ କି? ଆଉ କହୁଛନ୍ତି ମୋ ସ୍ତ୍ରୀ ଡରିବାର ବସିଲ କ'ଣ ଆମେ ବୁଝିବୁନୁ? ଆଚ୍ଛା ମତେ ଲାଗୁଛି ଯେତେବେଳେ ଘରେ ରୋଷେଇ କରିଦିଅ ସ୍ତ୍ରୀ ସୁଖ ପାଇଲା ରାଗେ ନା? ଘରେ କାହିଁ ରୋଷେଇ କରିବୁ? ଘରେ ବା ମୁଁ ପିଲାଙ୍କୁ ସବୁ ଶିଖେଇ ଦେଇଛି ଘରେ ରୋଷେଇ କରିବା ନାହିଁ ନା, ଘରେ ଆମର ସମସ୍ତେ ଜାଣିଛି ରୋଷେଇ। ହଁ ଆଚ୍ଛା, ଗୋଟାଏ ଦିନରେ ଚାରିଟା କଲ୍ ପଡ଼ିବ? ଚାରିଟା କଲ୍ କରୁଛୁ, ଚାରିଟା ପିଲା ଅଛନ୍ତି, ପଚାଶ ପିଲା, ପଚାଶ ପିଲା ସେ ବାଣ୍ଟି ହେଇଯିବ, ବାଣ୍ଟି ହେଇଯିବ, ବସି ପଇସା ଖାଇଯିବ, ତେଣୁକି ବଜାତ୍ରୀ ଖାଆନ୍ତୁ କି ନ ଖାଆନ୍ତୁ ଆପଣଙ୍କର କ'ଣ ଗଲା? ଆଚ୍ଛା ମନେକର ଗୋଟା ଘରକୁ ଯାଇଛ ରୋଷେଇ କରିବାକୁ, ଜିରା ଫୁଟଣ ବଳିଆର ପ୍ରଶ୍ନ ଶୁଣି, ଯାହା ଲେଖା ସେଠି ଆସିବ ବଳିବ କୋଡ଼ିଆକୁ, ବଳିଆର ପ୍ରଶ୍ନ ବଳିବ ନାହିଁ, ବଳିବ ବଳିବନି, ବଳିବ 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 ନାହିଁ, ବଳିଆର ପ୍ରଶ୍ନ ବଳିବନି ବା, କେମିତି ଯାହା ବହିବ ତା ଘର ଲୋକ ତାର ଉଠିଲା ଯେତିକି ଘରକୁ ଆଣିବି କ'ଣ ଘରକୁ ନେବେ ବହୁ ଚାହିଁଥିବ ଇଏ ଗୋଟେ କଥା କଲା। ଯଦି ଖାଦ୍ୟ 100 ଜଣଙ୍କ ପାଇଁ କରିଦେଇଛ ଯଦି ବେଶୀ ବଳିଲା ସେ ଖାଦ୍ୟ କ'ଣ କରୁଛ? 100 ଜଣ କଲେ ଆମେ 120 କରିବୁ, ଆଉ ଅଧିକ କରିବୁ। ଯଦି ବଳିଲା ବଳିଲେ ସେ ଜାଗାରେ ସେଦିନ ରଖିଲେ ଖାତ ଖୋଳି ପୋତିବ, ପୋତିଆରେ ବସନ୍ତୁ ଯାହା ବଳେ ସେ ନେବେ। ହଉ ଆପଣଙ୍କ ପାଖରେ ଜଣେ ଭାଇନା ଅଛନ୍ତି, ଭାଇନା ସାଙ୍ଗରେ ଆପଣ ଏମିତି ଅନ୍ୟର ଶୁଭର ସାଥୀ ହୁଅନ୍ତୁ, ବଢିଆ ସେ ଭାଇନାଙ୍କୁ ଟିକେ ଦିଅନ୍ତୁ। ଭାଇନା ନା କ'ଣ? ରମାକାନ୍ତ ମିଶ୍ର। ରମାକାନ୍ତ କରନ୍ତି ବିଜନେସ୍? କରେ କି ବିଜନେସ୍? ହଁ ଏଇଟା କହି ଖୋଲି ଫାଇନାନ୍ସିଆଲି ଆଡଭାଇଜର କ'ଣ ଗୋଟା ଇଂଲିଶ ମୁଁ ସେ ବୁଝିପାରୁନି ନା, ମୋ ଅକ୍ଷର ପାଉନି। ଆଡଭର୍ଟାଇଜ ନାଇଁ, ଟଙ୍କା ପଇସା ରଖିବା ବିଜନେସ୍ ହେଉଛି ମୋର। ଓହ, ଲୋକ ପଇସା ରୋଜଗାର କରିବେ, ସିଏ କଷ୍ଟ କରିବେ କରିବେ, ସିଏ ଲୁହ ଲହୁ ବାଡ଼େଇବେ, ତମେ ତାଙ୍କ ପଇସା ନେଇ ଘରେ ରଖି ସ୍ତ୍ରୀକି ଦେବ ନା? ତାଙ୍କ ଭବିଷ୍ୟତ ଭଲ ପାଇଁ ଆମେ ଚିନ୍ତା କରିବୁ, ପଇସାରୁ ପଇସା କାଢିକି। ବୀମା ଫିମା କାମ କରୁଛ କି? ହଁ ଅଛି ନା, ସେ ବୀମା ବାଲାଙ୍କୁ ମୋର ପ୍ରାଣର ଭୟ। କାଇଁ କହିଲ? ସିଏ ମନେକର ତମ ଘରକୁ ଆସିବେ, ଆଗେ କ'ଣ ତମକୁ ଭଲ କଥା କହିବେ? ଆଉ ଆଗେ ଆସି କହିବେ ଭାଇନା ମୁଁ ଆସିଥିଲି, ତାପରେ ତମେ ହସିବ, ହଁ କାହିଁକି କୁହ ନା, ଆଜି ଆପଣଙ୍କ ଦେହ ଅଛି, କାଲି ଯଦି ସକାଳେ ମରିଯିବେ ତାହେଲେ କ'ଣ ହବ? ଲସ୍ ହେଇଯିବ, ଲସ୍ ହେଇଯିବ। ଆଜି ଭାଉଜଙ୍କ ଦେହ ଭଲ ଅଛି, କାଲି ସକାଳେ କ'ଣ ଖରାପ ହେଇଯିବ? ଲସ୍ ହେଇଯିବ। ଇରେ ମୋ ଘରକୁ ଆଇଛ, ମତେ କହୁଛ ମୁଁ ମରିବି, ମୋ ସ୍ତ୍ରୀ ମରିବ, ଆଗ କାଳତୁଣ୍ଡିଆ କଥା, ହଁ ତାପରେ ପଛରେ ମିଳିବ। ହଁ ନନା, ବୀମା ଅଛି ବୋଲି ଲକ୍ଷ ଲକ୍ଷ ପରିବାର ସୁରକ୍ଷିତ ଅଛନ୍ତି। ଆଚ୍ଛା ଆଚ୍ଛା, ଏ ବାଟକୁ କେମିତି ଆସିଲେ? ଅଫିସ କି ଥରେ ଯାଇଥିଲି, ହଁ 30 ବର୍ଷ ତଳେ ତଳେ ଯାଇଥିଲି ଜଣଙ୍କର ଡିପୋଜିଟ୍ କରିବା ପାଇଁ। ସେଇଠି ଜଣଙ୍କର ନାଇଁ କିଛି ମିଳିନି, ସେଇଠି ଜଣେ ଦେଖା ହେଲେ, ସେଇଠି 15 ଟଙ୍କାରେ ମୁଁ ସେଇଠି ଖୋଲିଥିଲ, ତା ଭିତରେ ପଶିଗଲି।
ଆଉ ବାହାର ନା ଆଉ ବାହାର ନି ରହି ଯାଇଛି ଆଉ ଲୋକ ତାଙ୍କର ପଇସା ଦେବେ ଝାଳ ବୁହା ପଇସା ତମ ଘରେ ତମ ଲୋକଙ୍କର ଦେବେ ଲୋକଙ୍କ ପିଲା ଛୁଆ ଭବିଷ୍ୟତ ପାଇଁ ଆମେ ସବୁବେଳେ ଚିନ୍ତା କରୁଛୁ ଆଉ ଆଜ୍ଞା ଭାଇନା ଆଜ୍ଞା ଆଉ ପଇସା ପତ୍ର କାରବାର କରୁଛ ଭଲ ପଇସା ପତ୍ର ତ ଆଉ ନନା କ'ଣ ଗୋଟେ କହୁଥିଲେ ଗୋଟେ କ'ଣ କଲନି ଏବେ ଶୁଣୁ ନା କ'ଣ କହୁନାହାନ୍ତି ନନା ପାଇଁ କରିବା ସେ ନନା କ'ଣ କହୁଛି ଗୋଟେ ଯାଇ ପଳେଇ ପୁଷ୍ପେ କ'ଣ ଦେବେ କହୁନୁ ଦେଖୁ ହାରିଯିବୁ ନନା ଦୁନିଆରୁ ନବା ଲୋକ ସବୁଠୁ କଞ୍ଜୁସୁ ନା ନା ତା ଲୁଙ୍ଗି ଯଦି ଛାତରେ ଶୁଖୁଥିବ ଏ ନେଇକି ପଳେଇ ଆସିବି ନା ଦେବେ ଗୋଟା ପଚାଶ ପଚାଶ ଦେଇଦବା ଆଉ ଦବା ମାନେ କଣ ପଛରେ ସେ କହୁଛନ୍ତି ପଠେଇବ ନା ନାଇଁ ସେ ଦେଇଦବା ଏବେ ଏବେ ଦେଇଦବା ତାପରେ କଥା ପଚାଶ କାହିଁ ମାଗିଲୁ ପଚାଶ କଣ ମାଗିଲୁ ରଥେ ଆରେ କହିଛି କେତେ ନନା ଦଶ ଟଙ୍କିଆ ହଉ ହଉ ଆଜ୍ଞା ବଢିଆ ଏ ଭାଇକି ଟିକେ ଦିଅନ୍ତୁ ଭାଇ ନା କ'ଣ ବସନ୍ତ କୁମାର ନାୟକ କ'ଣ କରନ୍ତି ମୁଁ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଆଚ୍ଛା ଗାଁ ପାଇଁ କ'ଣ କରନ୍ତି ଗାଁ ପାଇଁ ମୁଁ ସବୁବେଳେ ଗାଁର ଉନ୍ନତି ପାଇଁ ଚାହେଁ ଆଉ କ'ଣ କ'ଣ କରିଛ ଗାଁ ପାଇଁ ନୂଆ ନୂଆ କଥା ଭାବିଛ ନୂଆ ନୂଆ ରଜ ମହୋତ୍ସବ କରି ଆଗରେ ଭାବିଛି ବଢିଆ ବଢିଆ ଗାଁର ସଂସ୍କୃତି ଏ ଭାଇ ଘରୁ ରାଗିକିରି ନାଇଁ ନାଇଁ ମୁଁ ସେ ମୁଁ କସମ ଖାଇ ଭାଇ ଘରୁ ରାଗିକିରି ନା ନା ମୁଁ ରାଗି ଭାଇର ସ୍ତ୍ରୀ ସାଙ୍ଗରେ ଝଗଡ଼ା କରିଛି ନାଇଁ ନାଇଁ ଟେନସନ୍ରେ ଅଛି ନା ଭାଇ ମନା କରୁଛି ତମେ ବାଧ୍ୟ କରୁଛ ହେଇଥାଉ ହଉ ହଉ ବଢିଆ ସେ ଭାଇଙ୍କୁ ଟିକେ ଦିଅନ୍ତୁ ଭାଇ ନା କ'ଣ ପ୍ରଶାନ୍ତ କୁମାର ସାହୁ କ'ଣ କରନ୍ତି କଲେଜ କ୍ଲର୍କ ଅଛି ଚାକିରି କରିଛି କଲେଜ ଚାକିରି କଲେଜ ଆଇଲା ଆଇଲା ପୁଣି ଆଇଲା ତମେ ଉଠାଙ୍କ ପରେ ତମେ ଉଠା ବେକାରିଆ ଲୋକ ଆଇଲା ଆଇଲା ବେକାରିଆ ଲୋକଟା ତୁମେ ଭାଇ ନା ଘରେ କିଏ କିଏ ଅଛନ୍ତି ଫୁଲ୍ ଫ୍ୟାମିଲି ଘରେ କଥା ପଚାରୁଛ ରୁହ ମୁଁ କଥା ହଉଛ ଫୁଲ୍ ଫ୍ୟାମିଲି ତ ସମସ୍ତଙ୍କର ପିଲା ଛୁଆ କେତେ ପୁଅ ଦୁଇ ଝିଅ ଦୁଇ ପୁଅ ଦୁଇ ଝିଅ ଦୁଇ ଆଜ୍ଞା ତାର ପଢାପଢି ଏକା ଭଲରେ ଚାଲିଛି ଆଜ୍ଞା ପୁଅକୁ କେତେ ଝିଅକୁ କେତେ ପୁଅକୁ ଏକୋଇଶ ଝିଅକୁ ଅଠର ପୁଅ ପାଇଁ ପଇସା କେତେ ଖର୍ଚ୍ଚ ହଉଛି ମାସକୁ ମାସକୁ ଖର୍ଚ୍ଚ ପଇସା ପତ୍ର କଥା କୋଡ଼ିଏ ହଜାର କେତେ କୋଡ଼ିଏ ହଜାର ଝିଅ ପାଇଁ ଦଶ ହଜାର ତିରିଶ ହଜାର ପିଲାଙ୍କ ପାଇଁ ଖର୍ଚ୍ଚ ମାନେ ଭାଇ ଆପଣ ପକେଟରେ ତ ସବୁବେଳେ ପଇସା ରଖିବେ ଭାଇ ଏତେ କଥା ପଚାରିବା ଉତ୍ତର ଦବା ଅପେକ୍ଷା ଫଡ଼ିକିନି କାଢ଼ିକିନି ତାକୁ ଦେଇଦବ ତା କଥା ବୁଝିପାରୁନା ହଉ ଭାଇ ଗାଁ ପାଇଁ କ'ଣ କରୁଛନ୍ତି ଗାଁ ଯାହା ଜିନିଷ ମଣ୍ଡପ ହେଇଛି ମନ୍ଦିର ହେଇଛି ଯାହା ହେଇଛି ଆମେ ମୁଖ୍ୟମନ୍ତ୍ରୀ ଅଛୁ ମୁଖ୍ୟମନ୍ତ୍ରୀ ଅଛୁ ବିକାଶ କରନ୍ତୁ ଆପଣ ଲୋକଙ୍କ ପାଇଁ ଯୋଉ ପୁଣ୍ୟ କରୁଛନ୍ତି ପିଲା ହେଇ ତାର ଫଳ ପାଆନ୍ତୁ ଆମ ପାଇଁ ଗୋଟେ ସୁଖରେ ରୁହନ୍ତୁ ଆପଣଙ୍କ ପର୍ସରୁ ଟଙ୍କା ପାଞ୍ଚ ଆସିବା ପାସ ହଉ ନା ଯାହା ଅଛି ଯାଇ ଗୋଟେ ଫଳ ପୁଷ୍ପେ ହଉ ଆମେ ଆଡଜଷ୍ଟ କରୁ ହଁ ଦିଅ ପଚାଶ ଟଙ୍କା ହବ ଦଶ ଟଙ୍କା କୋଡ଼ିଏ ଦେବେ ନା ଭାଇ ମୁହଁକୁ ଦେଖ ଆଜ୍ଞା ଆଜ୍ଞା ହେ ଦେଖିଛ ହେ କେତେ ମୋଟା ପସନ୍ଦ ନା ବହୁତ ଦେଖିଲ ନନା ଦେଖିଲ ପାଞ୍ଚ ଟଙ୍କିଆ ନୋଟ କେତେ ପାଞ୍ଚ ଟଙ୍କିଆ ନୋଟ ହଉ ହଉ ଦେଖ ଗାମୁଛା ଆଇଲା ଦିଅ ସିଏ ତ ପଚାଶ ପାଞ୍ଚ ପଞ୍ଚାବନ ନେଇଛି ଗାମୁଛା ମତେ ଇଆଡ଼େ ସବୁ ଗାମୁଛା ନାଇଁ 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 ଇଆଡ଼େ ଦିଅ ଗାମୁଛା ଏ ନନା ଏ ଗାମୁଛାରେ ଶନିଙ୍କର କ୍ରୋଧ ଲାଗିଛି ଶନିଙ୍କର ନିଶ୍ୱାସ ପଡିଛି ରାହୁ ସେପଟରେ ଅଛି ଜୁପିଟର ଏପଟରେ ନନା ଭେନସ ସେପଟରେ ଏ ଗାମୁଛା ତମକୁ ବିପଦରେ ପକାଇଦବ ନନା ମୁଁ କହୁଛି ଏ ଗାମୁଛା ଗୁଡା ଖୋଲିକି ଦେଖିଲେ ଦେଖିଲେ ନନା ଆଧର ଇଂଲିଶରେ ଲେଖା ହେଇଛି ଶିଶୁମାନେ ଏହାକୁ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ତମେ ଘରକୁ ନବାକୁ ବାହାରିଛ ଘରକୁ ନବାକୁ ବାହାରିଛ ବିଡ଼ି ସିଗାରେଟ୍ ଗୁଟୁକା ଯାହା ଇଏ ସେଇଆ ଆକୁ ନେଇ ଛୁଆକୁ ଖାଇବ ଆଉ କ'ଣ କହୁଛ ହେ ମୋ ପିଲାଙ୍କର ବରଂ କ'ଣ ହେଇଯାଉ ତମ ପିଲା ଭଲରେ ରୁହନ୍ତୁ ତମେ ନିଅ ନା ଚାରି ପିଲା ଛୁଆଙ୍କର କ'ଣ ହଉ ନା ତା ପିଲା ଛୁଆ କ'ଣ ମୋ ପିଲା ଛୁଆ ନୁହଁ କିଛି ନ ହଉ ଯା ନନା ତ ନେଇଗଲା ବାଟରେ ତାକୁ ମୁଁ ନେଇ ଆସିବିନି ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।